ଆମେ ଆସିଛୁ କୋଣାର୍କ ବୁଲି ଆଜି ଯେହେତୁ ନୂତନ ବର୍ଷର ଫାଷ୍ଟ ଦିନ ଥିଲା ତ ଆମେ ଆଜି ବୁଲି ଆସିଛୁ ବହୁତ ଏନ୍ଜୟ ବି କରୁଛୁ। Happy New Year! Happy New Year! Happy New Year! Happy New Year 2025! ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ସମସ୍ତେ ବହୁତ ଆଗକୁ ଯାଆନ୍ତୁ। 2025 ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହଉ। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ବୁଝୁଛନ୍ତି ୱାଟର ଭିତରେ ବହୁତ ମଜା ଲାଗୁଛି ତାଙ୍କୁ ପୁରା ବହୁତ ସାରା ମୋତେ ବି ଦେଖିବାକୁ ବହୁତ ଏନ୍ଜୟ ଲାଗୁଛି ବହୁତ ମଜା ଲାଗୁଛି ତ ତାଙ୍କୁ ବି ଆହୁରି ଲାଗୁଥିବ ନିହାତି। Yeah! ୱାଓ ପୁରା ରାଉଣ୍ଡିଂଟା ବହୁତ ବଢ଼ିଆ ହେଉଛି। ଏବେ ଆମେ ପହଞ୍ଚିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ଚାଲନ୍ତୁ ଏବେ ଆମେ ବୁଲିବା। ଓଇ କୁଆଡ଼େ ଯାଉଛୁ? ଆରେ ଆରେ ସାର୍ଙ୍କୁ ମଶା କାମୁଡ଼ି ଦେଲେଣି ବୋଧେ। କ'ଣ ଖାଉଛୁ? ଟେମ୍ପରେଚର ହେଲାଣି। ଓଲା ଖାଉଛୁ ମୂର୍ଖ।